ଆଜିର ଅତିଥିରେ ଆମ ସହ ଯିଏ ଗେଷ୍ଟ ଅଛନ୍ତି ସେ ରଣବୀର କପୁରଙ୍କୁ ନଚେଇଛନ୍ତି, ରଜନୀକାନ୍ତଙ୍କୁ ନଚେଇଛନ୍ତି, ରଣବୀର ସିଂହଙ୍କୁ ନଚେଇଛନ୍ତି। ରିସେଣ୍ଟଲି ଅମ୍ବାନୀ ପ୍ରି ୱେଡିଂ ଗ୍ରାଣ୍ଡ ୱେଡିଂ ଯେଉଁଟା ଆପଣ ଦେଖିଥିଲେ, ଷ୍ଟେଜ୍ ପରଫର୍ମାନ୍ସ ପଛରେ ଥିଲା ତାଙ୍କର କୋରିଓଗ୍ରାଫି। ମୋ ଭିତରେ ଏତେ କ୍ୟାପେବୁଲ୍ ଅଛି ବୋଲି ମୁଁ ଜାଣିନଥିଲି। ଡେଡିକେଟେଡ୍ଲି କାମ କଲେ ହିଁ ବହୁତ ସକ୍ସେସ୍ ମିଳେ, ସୋ ଯେଉଁଟାକି ମୁଁ ମୋର ଏଇ ଜର୍ଣ୍ଣିରେ ବହୁତ ଶିଖିଛି। ଫିଲ୍ମର ଅଫର୍ କେମିତି ଆସିଲା? ଜଣେ ଓଡ଼ିଆ ଝିଅ ଯିଏ ମୁମ୍ବାଇରେ ଷ୍ଟ୍ରଗଲ୍ କରୁଛନ୍ତି। ମୋର ଫାର୍ଷ୍ଟ ଯେଉଁ ମୁଭି ସୁଟ୍ ମୋ ପାଇଁ ଆସିଲା ସେଇଟା ହେଉଛି ରଜନୀକାନ୍ତଙ୍କ ସହିତ ଦରବାର ମୁଭିରେ। ତ ତାପରଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ତାଙ୍କ ତରଫରୁ ମୋତେ ବହୁତ ଲୋକମାନଙ୍କ ସହିତ ମିଶିଲି, ସେମାନେ ମୋତେ ଅଫର୍ସ ଦେଲେ। ଆଣ୍ଡ ଦେନ୍ PS1 ଯେଉଁ ଅଛି, ଯେଉଁଟା ଆମର ସାଉଥରେ ସେଠି ହେଲେ ମଧ୍ୟ ମୁଁ ଏଜ୍ ଆସିଷ୍ଟାଣ୍ଟ ମୁଁ କାମ କରିଥିଲି। ଆଜିର ଅତିଥି କୋରିଓଗ୍ରାଫର ଦେବସ୍ମିତା ପଟ୍ଟନାୟକ। September 3, ମଙ୍ଗଳବାର ସକାଳ 8:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।